केन्द्र शिक्षा और दक्षता विकास मंत्री धर्मेन्द्र प्रधान अनुगुल और ढेंकानाल गस्त ढेंकानाल सुंदरीखाल स्थित सरस्वती शिशु विद्या मंदिर नूतन बहुमुखी सम्मेलनी कक्ष सह आनुषंगिक सुविधा केन्द्र को उद्घाटन करिसेंती केन्द्र शिक्षा मंत्री एथिसह प्रत्यक्ष और वीडियो कॉन्फ्रेंसिंग माध्यम रे 10 सरस्वती शिशु विद्या मंदिर रे स्मार्ट क्लासरूम अत्याधुनिक कॉन्फ्रेंस हॉल सभागृह प्रार्थना कक्ष ऑडिटोरियम और योग कक्ष आदि उद्घाटन करछंती। अवसर में आयोजित सभा रे उद्बोधन दे सशक्त और समृद्ध भारत वर्ष गठन पई गुणात्मक शिक्षार उन्नति अपरिहार्य बोली मत देछंती केन्द्र शिक्षा मंत्री। प्रधानमंत्री नरेन्द्र मोदी एही लक्ष्य रे इंडियन ऑयल माध्यम रे आम राज्य रे 24 कोटी टंका व्यय करा जायछि। एही अर्थ खर्च करी शिक्षा विकास समिति परिचालन रे ओडिशार 10 सरस्वती शिशु विद्या मंदिर उन्नति और छात्र छात्री उद्देश्य विभिन्न प्रकल्प मान निर्माण करा जायछि। 10,000 छात्र छात्री एहा माध्यम रे उपकृत हेबे बोली कहिसेंती केन्द्रमंत्री धर्मेन्द्र प्रधान। एही कार्यक्रम रे अन्य मानक मध्ये पूर्वतन राज्यसभा सांसद रुद्रपाणी और शिक्षा विकास समितिर कर्मकर्ता माने उपस्थित रहिथिले। मुना पंचानन नायक संपादक कौशिजनगर सरस्वती शिशु विद्या मंदिर आई जो नूतन भवन है यद्वारा सरस्वती शिशु विद्या मंदिर शैक्षिक दिगरे ये बहुत किसी उन्नति आनी पार मुशा करशेषकर आमर जो विज्ञानगार बौद्धिक मंडप अन्य श्रेणीगृहर मध्य विकास हो पार यद्वारा जो स्मार्ट शिक्षादान बर्तमान आगे आस ସେଥିରେ ଏହା ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ମୁଁ ମିହିର କୁମାର ଶତପଥୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଉପସଭାପତି ଦାୟିତ୍ୱରେ ଅଛି। ଆଉ ଏ ଯେଉଁ ବିଦ୍ୟାଳୟରେ ନୂତନ ଭାବେ ଯେଉଁ ଭବ୍ୟ ଭବନ ନିର୍ମାଣ କରାଗଲା ଏଇଠି ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଅବଦାନ ରହିଛି। ତାଙ୍କର IOCL ଯେଉଁ ପାଣ୍ଠି ଥିଲା ସେ ପାଣ୍ଠିରୁ ସେ ପ୍ରଚୁର ପଇସା ଦେବା ଫଳରେ ଏ ଭବନଟି ନିର୍ମାଣ କରାଯାଇଛି। ଆଉ ଏ ଭବନରେ ଯେତେବେଳେ ଆମର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେ ଏହାକୁ ଉଦ୍ଘାଟନ ଏ ସମୟରେ କରୁଛନ୍ତି। କାରଣ ଦୁଇ ଜଣ ମନ୍ତ୍ରୀଙ୍କର ସଂଶ୍ଲିଷ୍ଟ ରହିଲା ବୋଲି ଆମେ ଏଠି ବିଚାର କରିବା। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲିୟମ୍ ଆଉ ଇସ୍ପାତ ବିଭାଗର ମନ୍ତ୍ରୀ ଥିଲେ ସେ ସମୟରେ ସେ ଅନୁଦାନ ଦେଇଥିଲେ। ପରବର୍ତ୍ତୀ ସମୟରେ ସିଏ ଭାରତର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆକୁ ସିଏ ଉଦ୍ଘାଟନ କରିଛନ୍ତି। ଆଉ ଏ ଯେଉଁ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ସିଏ ନେଇଛନ୍ତି ଏବେ ସିଏ ନୂତନ ଶିକ୍ଷାନୀତିକୁ ରୂପାୟନ କରିବେ କ୍ରିୟାନ୍ୱୟନ କରିବେ। ଆଉ ଏ ନୂତନ ଶିକ୍ଷାନୀତି ପାଇଁ ଯେଉଁ ସବୁ ଉପାଦାନର ଆବଶ୍ୟକତା ଅଛି ସେସବୁ ଉପାଦାନଗୁଡ଼ିକ ଆମେ ଭବନରେ ସ୍ଥାପନ କରିପାରିବୁ। ଆଉ ଉପରେ ଯେଉଁ ସୁନ୍ଦର ଭବ୍ୟ ଆମର ସମ୍ମିଳନୀ କକ୍ଷ ତିଆରି କରାଯାଇଛି ସେ ସମ୍ମିଳନୀ କକ୍ଷରେ ଆମର ଶିଶୁ ବିଦ୍ୟା ମନ୍ଦିରର 1,000+ ଛାତ୍ରଛାତ୍ରୀ ସେଠି ବସିକରି ସେମାନଙ୍କର ପ୍ରାର୍ଥନା ଯୋଗ ଇତ୍ୟାଦି ସବୁ ଅଭ୍ୟାସ କରିପାରିବେ। ଆଉ ଅନ୍ୟ ଯେଉଁ ସବୁ ଭବନ ତିଆରି କରାଯାଇଛି ସେଠି ଆମେ ବିଜ୍ଞାନଗାର କରିପାରିବୁ, ଆମର ପାଠାଗାର ନିର୍ମାଣ କରିପାରିବୁ, ଛାତ୍ରମାନଙ୍କ ପାଇଁ ଅନ୍ୟାନ୍ୟ ଉପାଦେୟ ଜିନିଷ ସବୁ ଆମେ ମଧ୍ୟ ତିଆରି କରିପାରିବୁ। ତେଣୁ ଆମେ ଓଡ଼ିଶାର ସର୍ବକନିଷ୍ଠ ଶିକ୍ଷାମନ୍ତ୍ରୀ ଯେଉଁ ମାନ୍ୟତା ପାଇଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଚିର କୃତଜ୍ଞ। କାରଣ ଏଭଳି କବି ସୂର୍ଯ୍ୟ ନଗରକୁ ଏମିତି ଗୋଟେ ଭବ୍ୟ ଭବନ ଦାନ କରିବାରେ ବା ତାଙ୍କର ଯେଉଁ ଅବଦାନ ରହିଛି ତେଣୁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞ ରହିବୁ। ବ୍ୟୁରୋ ରିପୋର୍ଟ ସକାଳ ଖବର।